ଆଇ ବାଗୁ ପୂଜା ସାରିଲେ କେନ ହେବା ତୁ ଏଖେନ ମୋର ନଚି ଯିବୁ ଆଜିର ହେଲା ବୋର ନମସ୍କାର ତୁଲସୀ ଚନ୍ଦନ ହୋଟେଲ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆମେ ତ ଭଲ ଅଛୁ ଆଶା କରିବୁ ଆପଣଙ୍କ ଦ୍ୱାରା ଆପଣମାନେ ବି ବହୁତ ଭଲ ହେଇଥିବେ ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା ଆପଣମାନେ ପୂଜା କଲେ ନ କେନି ଯେ ଆମର ଘରେ ତ ପୂଜା କରି ସାରିଦେଲେ ନ ଆଉ ପୁଅଜୁଣ୍ଟିଆ ବି ତ ଦେଖନ୍ତୁ ଏଇଟା ଦୁବୁଲଟା ଆମେ ବାଛି ସାରିଦେଲି ଦୁବୁଲଟା ବାଛି ସାରିଦେଲି ନ ଏଇଟା ତ ବାଛିକିରି ହେନ୍ତା ମଡ଼େଇ ଦେବେ ହେଲେ ବିକ୍ରି ଯିସି ଦୁବୁଲଟାଟା ବୋଲେ ମୁଇଁ ଏଇଟା ଏନ୍ତା ସୂତାତି ଘଣ୍ଟାଇ ଦେଇଛେଁ ଆଉ ଚାଉଲ ବି ବାଛି ବାଛିକିରି ଏନ୍ତା ଦେଇ ଦେଇଛେଁ କାହିଁକି ପତରତେ ଟିପିଲା ବେଲେ ଚାଉଲ ଯିସି ଦି ବିଲକୁଲ ନି ପଡ଼େ ଆଉ ଗୋଟେ କେତେ ପଡ଼ିଲେ ଲାଗ୍ସି ପୁରା ତିଲା ଗଗା ହଉଛନ୍ ତ ସାଉଣ୍ଡ ଆସୁଥିବା ଆଉ ମୋର ଆଗ ଦୀପଦି ଖାଲି ଚାଲି ବୁଲୁଛନ୍ ଏଗୁଡ଼ାକ ଦେଖୁଛେ ଆଜ ଘରେ ଅଛେ ଦୋକାନ ବନ୍ଦ ଅଛେ ସେ ବି ଚାଲବା ଆଉ ଗୋଟେଟା ଆସିଲାନ ଆଉ ଆଉ ଖାଲି ଶହେ ଚାଉଳ ବନବାର ଅଛେ ତ ପିଙ୍କି ଆମେ ଉପାସ ରହିଛୁଁ ଆଜିକା ବୋଲେ ସକାଳୁ ଏଇ କାମଟା ଟିକେ ସାରିଦେଲେ ଗଲା ଏଇଟା ବେଶୀ ବହୁତ ବଡ଼ ବୁତାଏ ଚାଉଳ ବାଛିବାର ଇଏ କରବାରଟା ତ ଆମର ଝିଅ ହେଲେ ଚାଉଳ ବାଛିଦେଲେ ନନି ହେଲେ ବାଛିଦେଲେ ଦୁବୁଲଟାକେ ବାଛି ବୁଛା କରି କାଲୁ କୁଟି କୁଟା କରି ରଖିଦେଇଥିନୁ ପତର ନି ମେଲେ କହିକିରି ତ ଠିକ୍ ଅଛେ କଣ୍ଟିନ୍ୟୁ କରୁ ଯେନ୍ ଯେନ୍ଟା ହେଉଛେ ଫେର୍ ଦେଖାମା ଏଇଟା ଦେଖନ୍ ସକାଳୁ ଗାଧି ଆସିକିରି ଆମର କାକା ଏଇଟା ପିତୃ ପୂଜା କରିଥିଲେ ତ ପୁନେର ବାସି ଦିନ ଆମର ପିତୃ ପୂଜା ଆସି ଉଆଁସ ଯାକର ଉଆଁସ ଦିନ ଏଇଟା ଉଲାସନ୍ ଆଉ ଆମେ ନଅମୀ ଦିନ ବାମନ ଖୁଆସୁଁ ହେଲେ ମୋର ଶ୍ୱଶୁର ତ କାର୍ତ୍ତିକ ମାସେ ଖରାପ ହେଇଛନ୍ ବେଲେ ବର୍ଷେନିଆ ହେ ହେଥିଲେ ବୋଲିକିରି ଆମେ ନିହା ନି କରୁଁ ଏଥର ଖାଲି ଏନ୍ତା ଦେଇକିରି ଉହୁଲେଇ ଦେମୁ ଆଉ ଆର ବର୍ଷ ଯାଇକିରି ବାମନ ଖୁଆଟା କର୍ମୁ ତ ବରଷ ଗୋଟେଟା ହେନ୍ତା ଆସି ତ ଏଇ ଦୁଇ ବରଷ ତିନି ବରଷ ହେଲା ହେନ୍ତା ହେଉଛେ ଆମର ଘରେ ଝନେ ନା ଝନେ ଇଏ ହେଇଯାଉଛନ୍ ବୋଲେ ହେଥିଲେ ବୋଲିକିରି ଆଉ ଏଇଟା ଦେଖନ୍ତୁ ମୁଇଁ କର୍ମଙ୍ଗା ନେଇକି ଆସିଥିଲି ଆରମ୍ସି ଭିତରକେ ମୁଇଁ କର୍ମଙ୍ଗା ଟୋଲି ଆଇଛି ହେଲେ ଏଥିର ଯେତେ କର୍ମଙ୍ଗା ମାନେ ଝଡ଼ିଗଲାନ ଦେଖୁଛି ଏଇଟା ପତର ଯେନ୍ତା କେ ସେ କର୍ମଙ୍ଗା ବି ହେନ୍ତା ବୋଲେ ସରିଗଲାନ ଚାପେଟା ତ ଖୋଜୁଛେ ଖୋଜିଲେ ନି ମିଲବାର ତଲେ ଉଠେଇବି ନେନ ଦେଖନ୍ତି ଏଇଟା ପତର ଗୁଡ଼ାକେ କାହିଁ ଆଉ କର୍ମଙ୍ଗା ନେଇ ଦିଶିବାର ନ ଏଇଟା ଫେର ଫୁଲ ଫୁଟବାର୍କେ ଇଏ ହେଇଛି ଫୁଲ ନୁହେଁ ଲାଲ ଲାଲ ତାର ପତର ଗୁଡ଼ାଏ ଚାପେ ସରିଗଲାନ ପତର ଏଇଟା ତାର ବୁଣଟା ଏଇଟା ତ ଗୋଟେ ନି ଦେଖିଲି ଭିତର ଆଡ଼େ ଭଲ ଥିବା ଟିକେ ଦେଖୁ ଏ ଭିତରେ ଦୁଇ ତିନିଟା କର୍ମଙ୍ଗା ଗଛ ଅଛେ ତ ଚାପେ ପଡ଼ିଦେଲାନ କର୍ମଙ୍ଗା ଫଲିକିରି ପାଚିକିରି ପଡ଼ିଦେଲାନ ବୋଲେ ଭିତର ଆଡ଼ର ଗଛକେ ମୁଇଁ ଯାଇକିରି ହେଟା ସେମାନେ ଝୁନିଥିଲେ ବେଲେ ସେନୁ ଗୋଟେ ଆଣି ପକାଲି ଆଉ ଜୁଇ ଡାଲ ଖଣେ ଆଉ ଏଇଟା ଆମର ପିଙ୍କି ସବୁ ଇଏ କରିଥିଲେ ନ ଯୁଗାଡ଼ ଝାଣ୍ଟି କରିଥିଲେ ନ ଯିବାର ଲାଗି ହେଲେ ଲାଇନ୍ ବି ପଲେଇଗଲା ବର୍ଷା ବି ବହୁତ ଜୋର ହେଉଥିଲା ଆଉ ଭଲ ଲାଗୁଥିଲା ମୁଇଁ ନେଇଯାଇ ସେମାନେ ଆଗଲା ଗଲେ ତ ଏଇଟା ଦେଖନ୍ତୁ ଆମର ପିଙ୍କି ରେଡ଼ି ହେଉଥିଲେ ଆଉ ଆମର ଭଞ୍ଜା ଦୁଇଟା ଯିବାରକେ କାନ୍ଦୁଥିଲେ ତ ଦେଖମା କେନ୍ତା କାନ୍ଦୁଛନ ତାଙ୍କର ନାନା କେନ୍ତା ଭୁରଉଥିଲେ ଯେ ନାନା ମାନେ ମୋର କାକି ସାସ୍ ତାଙ୍କର ଆଇ ଆଜି ବୋଲେ କାଲି ବୋଧଲୁ କେନେ ବି ଦେଖ ତୁ ଯଦି ଆଜି ବୋଲେ କାଲି ବୋଧଲୁ କେନେ ବି ନହେଲେ ତ କେନେ କାହିଁ କହୁଛୁ କହ
ଆମର ପିଙ୍କି ଏଟା ସକାଳୁ ଛେରା ଛୁରି ଦେଇଦେଇଛନ୍, ଆଉ ସିଆଡ଼େ ସବୁ ପୂଜାର ବନେଇ ବସିଲେନ, ତ ମୋତେ ଟିକେ ବଣ୍ଢେଇ ଦିଅ କହିଲେ, ଏଇଟା ମୁଁ ବଣ୍ଢେଇ ବଣ୍ଢା ଦେବି, ଆଉ ଆମେ ଗାଧୋଇ ଯିମୁ ନାଚକେ, ଫେର ଆସିଲେ ଯାଇକି ଆଉ ବାକି ସାମାନ ବନେଇ ହେବା। ଟିକେ ଟିକେ କରିଦେଇଥିଲେ ଉଷୁସି ସାମାନ ଗୁଡ଼ା ବନାଲେ, ମୋତେ ଭଲ ଲାଗୁଛି। ମୁଁ ତ କାଲି ପୂଜା ବି ଯାଇନି, ଶୋଇ ପଡ଼ିଥିଲି। ଏଇଟା କାଲି ନୁ ଆଜି ଯାକର ଭିଡ଼ିଓଟା ମୋର କଣ୍ଟିନ୍ୟୁ ନ କରିଦେଇଛେ। ଆଉ ଏଇଟା ସକାଳେ ବଣ୍ଡଉଥିଲି ବେଲେ ଏଇଟା ସେ ପାଖ ନାନୀ ହେଲେ ପାଇନ ଆଣୁଥିଲେ, ଆମର ଏଇଟା ପିଙ୍କି ଆସିକିରି ଦୁହେଁ କଥା ଲାଗୁଥିଲୁ, ଝଟ ସାରିଦିଅ ଆଉ ଜିମା ପଛେ ଉକିଆ ହେଇଯିବା କହିକିରି, ତ ଫେର୍ ନଦକେ ଯାଇକିରି ଆମେ ଗାଧିକିରି ବି ପଲେଇ ଆସିଲୁ। ଆଉ ଏଇଟା ଆମର କାକି କୁଦକୁଦା ଘାଣ୍ଟି ଦେଲେ ବେଲେ ପିଙ୍କି ପିଠା କରୁଛନ୍, ଆଉ ମୁଇଁ ଅଟା ଚିଟିକିରି ପୁଡ଼ି ପୁଡ଼ା ଟିକେ ଛାଣିଦେଲି। ଆଉ ତାପରେ ଆମେ ଆମର ଏଇଟା ଭଞ୍ଜା ଦୁଇଟା ସାର୍ଟ ପ୍ୟାଣ୍ଟ ପିନ୍ଧୁଥିଲେ ଯେ ସେ ବଡ଼ ଭଞ୍ଜା ହେଟା ପିନ୍ଧେଇ ଦେଉଥିଲେ ସାନ ଭଞ୍ଜାକେ, ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଲେ ମା ପିନ୍ଧେଇ ଦେବେ ଆଉ ଜିମା କହିକିରି ସେ ଆମର ଭଞ୍ଜା ଭାଞ୍ଜିକି ଫେର୍ ପିନ୍ଧେଇକି ଯିବାର ଥିଲା, ତ ପିଙ୍କି ହେଲେ ଏଇଟା ବାହାରିକିରି ପଲାଲେ ସବୁ ସାରିଦେଲୁ। ତ କେନ୍ତା ପିନ୍ଧାଲୁ ଆମେ ଯେ ଦେଖୁନ୍, ଏଠାଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ତ ଇଗ୍ନୋର କରିବେ ସେଟାକେ, ଆମର ଭିଡ଼ିଓକୁ ବି ଦେଖିବେ। ତ ମୋର ଭିଡ଼ିଓଟା ଇନା ବି ଏଣ୍ଡ କରିଦେମା, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାରକେ ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋଟା ଲେଉଛି ଯୋଉ ତା ସୁରଜ ପିନ୍ଧାଲି ବୋଲି ଗୋଟେ ପଡି ଦେଉଥାଏ, ପଡି ଦେଲା ବୋଲି ଫେର ସୂତା ଗଟେଇଥିଲି ହେଲେ କିନି ଗୋଟେ ଦୁ ପୁଲି ହେଇଗଲା, କେନ୍ତା କଲୁ ଗୋଟେ କେନ ପିନ୍ଧେ ଦଉଛୁ, କେନ୍ତା କରୁଥିଲ ସେନ୍କେ ନେବାର୍କେ କହୁଛନ୍, ଛୁଆ ମାନଙ୍କଟା ଗୋଟେ ନେଇଯିବ, ହଁ ନେଇଯିବ ଚନ୍ଦା ନେନେ ଆଉ ଗୋଟେ ସାଇକେଲ ଲାଗି ହଟି କରୁଥିଲା ବେଲେ ତାକେ ମୁଁ ଗାଲ ଲାଗୁଥିଲି, ତାର ବଡ଼ମା ନେଇ ଘିନବ ହେଲା ନେଇ ବାନ୍ଧେ କ କହିକିରି କହିଲେ ବେ, ସେ ହେନ୍ତା କହିଲା ବେଲେ ତାକେ ମୁଁ ରାଗିକିରି କିଲେ ପକଉଥିଲି, ତାପରେ ସେ ଚୁପ୍ ହେଇଗଲା ଆଉ ବାନ୍ଧିଲା।
ସେ ସବୁ ବୋଲି ହନ୍ତା ହଟି କରୁଛ ସେ ଖାଲି ଜେନ୍ସିଟା ଟଟା ଟଟା ତ ଘିନି ଦେଇଥିଲେ ଏଟା ତ ଚଲଉଛେ ଆଉ ଫେର୍ ଗୋଟେ କାଁ କର୍ବା ଏଖନ୍ ସେଟା ଖେଳେ ବୋଲିକିରି ମୁଇଁ ହେଲା ତାକୁ କିଲେ ଫଟୋ ଉଠି କାଁ କହିବି ପୂଜା କରି ସାରି କରି ଆଉ କାଇଁ କହିବା ଗାଁ ଦେଖୁଥିବ କହ।
देखुई थारे हमर छा माने सेल्फी उठल हम हमें भी पूजा कर सा देलो अखन हां खाना पीना करमू।